ବର୍ତ୍ତମାନ ଆମେ ଆସି ପହଞ୍ଚାଇଛୁ କଟକ ଜିଲ୍ଲା ମହାଗାଁ ବ୍ଲକ ଭଦ୍ରେଶ୍ୱର ଥିବା ଶ୍ରୀ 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 ବୀରଭଦ୍ରେଶ୍ୱରଙ୍କ ପୀଠରେ। ତେବେ ଏହି ଅବସରରେ ଚାଲିଛି ବୀରଭଦ୍ରେଶ୍ୱରଙ୍କର ରୁଦ୍ର ବିଶ୍ୱଶାନ୍ତି ମହାଯଜ୍ଞ। ଆପଣଙ୍କର ଅଛନ୍ତି ପୂଜକ, ଆମେ ତାଙ୍କଠୁ ପଚାରି ବୁଝି ନେବା ଯେ ଏଠି ଯଜ୍ଞ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି ଏଠି କେତେ ଦିନ ଧରି ଚାଲେ ଏବଂ କେତେ ଭକ୍ତଙ୍କ ସମାଗମ ହୁଏ, ସିଧାସଳଖ ଆମେ ପଚାରି ବୁଝିବା। ଆପଣଙ୍କୁ ସ୍ୱାଗତ ଜଣେଇ ମେଟ୍ରୋରୁ ବିପଦ କରି ଆଜ୍ଞା। ଆଜ୍ଞା, ଇଏ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ମହାଦେବଙ୍କର ଆଜି ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ଆଜି ପୂର୍ଣ୍ଣ ହେଉଛି। ଏଇ ଯଜ୍ଞ କେଉଁ କାଳରୁ ଜଗନ୍ନାଥ ଦାସ ବାବାଜୀ ଆମର ଚାଲିଛି ଆମେ ବି ଜାଣିନୁ, ତେଣୁ ବହୁତ ପୁରାତନ ଯଜ୍ଞ। ଏଇ ଯେ ଆଜି ପୂର୍ଣ୍ଣାହୁତି ଠାରୁ ସବୁଦିନ ଯେଉଁଭଳିଆ ରାତ୍ରି ହେଉଛି ନା, ଆଜି ବିଶେଷ ଭାବେ ଯାହାକି ଯଜ୍ଞର ପୂର୍ଣ୍ଣାହୁତି ପର୍ବଣ ସରିବା ପର୍ଯ୍ୟନ୍ତ, ପୂର୍ଣ୍ଣାହୁତି ସରିବା ପର୍ଯ୍ୟନ୍ତ ସମସ୍ତ ଯଜମାନମାନେ ଆଜି ସମସ୍ତେ ରହିଲେ ଭକ୍ତିର ସହ, ସମସ୍ତେ ଗୁରୁତ୍ୱଦାନ କରୁଛନ୍ତି, ସମସ୍ତେ ମାନେ ଅତି ଖୁସି ଆନନ୍ଦର ସହ, ଏତେ ଅତ୍ୟାଧିକ ଲୋକ ଆଜି ହେଇଛନ୍ତି ଯାହାକି ଆମେ ବି କଳ୍ପନା କରିପାରୁନୁ। ଆଉ ବୀରଭଦ୍ରେଶ୍ୱରଙ୍କର ବହୁତ ମହିମା, ସମସ୍ତେ ସବୁ ଯାତ୍ରୀ ସମସ୍ତ ଯଜମାନ ଯାହା ଯିଏ ମନସ୍କାମନା ପୂର୍ଣ୍ଣ କରିଛି, ମନସ୍କାମନା କରିଛି, ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଛି। ଆଜି ବୀରଭଦ୍ରେଶ୍ୱରଙ୍କର ବିଶ୍ୱଶାନ୍ତିର ନବଦିନ ବ୍ୟାପୀ ଯଜ୍ଞ, ଆଉ ଇଏ ଆଜିର ଆଜି ଶେଷ ଦିବସ, ଆଜି ପୂର୍ଣ୍ଣାହୁତି, ତେଣୁ ପୂର୍ଣ୍ଣାହୁତି ଆରମ୍ଭ 9:30 ପୂର୍ବରୁ ଆରମ୍ଭ ହବ। ଆଉ ତୋରଣ ସେବନ ପରେ ଯଜମାନ ମାନେ ସମସ୍ତେ କେତେ ଭକ୍ତ ମାନେ ଯେଉଁମାନେ ଭକ୍ତ ଆସିଛନ୍ତି କୋଉ କୋଉ ଜାଗାରୁ ଆସିଛନ୍ତି? ଏ ପାଖାପାଖି ଆମର 10 ଖଣ୍ଡି ମଉଜା ପରେ ବି ଆମ କଟକ, ଭୁବନେଶ୍ୱର, ଯାଜପୁର, ଏମିତି କରି ରାଠଗଡ଼, ବଡ଼ମ୍ବର ବି ଆଜି ଜଣେ ଭକ୍ତ ଆସିଥିଲେ, ବଡ଼ମ୍ବର ଆସିବି ଆଜି ସକାଳୁ ଯାଇଛନ୍ତି। ସେମାନେ ସବୁ ଭଦ୍ରେଶ୍ୱରଙ୍କ ମହିମା ତାଙ୍କୁ ବହୁତ ହୁଏ, ତେଣୁ ସେମାନେ ଶୁଣିକିରି ବହୁତ ଏଠି ଆସିଛନ୍ତି, ଆମେ ବହୁତ ଖୁସି ଅନୁଭବ କରିବା। ଆଉ ଭଦ୍ରେଶ୍ୱରଙ୍କର ଯୋଉ ଆମର ଯଜ୍ଞର ପୂର୍ଣ୍ଣାହୁତି ପରେ ଆଜି ଦର୍ଶନ, ଆପଣ ଦେଖୁଥିବେ କେତେ ଲୋକ ଆଜି ଆମେ ଆଉ ଏଠି କଣ୍ଟ୍ରୋଲ କରିପାରୁନାହାନ୍ତି, ଆଉ ପ୍ରଶାସନ ବି ଏଠି ଆମକୁ ବହୁତ ସହଯୋଗ କରିଛି, ଏହିପରି ଅନୁଷ୍ଠାନ ଚାଲିଛି। ଆଉ ଆମେ ଆଶା କରୁଛୁ, ଆମ ପାଖରେ ଆଉ ଜଣେ ମହିଳା ଭକ୍ତ ଆସି ପହଞ୍ଚନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ ଆସିଛନ୍ତି ଯୋଉ ରୁଦ୍ର ବିଶ୍ୱଶାନ୍ତି ମହାଯଜ୍ଞ ହଉଛି, ଆପଣଙ୍କର ଘର କୋଉଠି, କୋଉଠୁ ଆସିଛନ୍ତି ଏବଂ କେ? ଆମ ଘର ହଉଛି ଚାନ୍ଦଳ, ଆଉ ଆମେ ଆସିଛୁ ଏଇ ବୀରଭଦ୍ରେଶ୍ୱର ଯଜ୍ଞ ଦେଖିବାକୁ। ଯଜ୍ଞକୁ ଆସି ଆମେ ବହୁତ ଖୁସି, ଆମ ସାଙ୍ଗରେ ଆମ ମା ଆଉ ଭଉଣୀ ଭଉଣୀ ସବୁ ଆସିଛନ୍ତି, ବହୁତ ଦୂରରୁ ବି ଆସିଛୁ। ଆଜ୍ଞା, କେତେ ବର୍ଷ ହେଲାଣି ଏଠି ଆସିଛନ୍ତି? ଏଠି ବହୁତ 5 ବର୍ଷ ହେଲାଣି ଆମେ ଆସିନଥିଲୁ, ଏବର୍ଷ ଆସିଛୁ, 4 ବର୍ଷ ପରେ ଏବର୍ଷ ଆସିଛୁ। ନୂଆ କେମିତି କଣ ଅନୁଭୂତି ଲାଗୁଛି? ଅନୁଭୂତି ଯାହା ହେଲେ ବି ମାନେ ଯଜ୍ଞ ହଉଛି ତ, ଯାହା ହେଲେ ଆମେ କଣ ଆଉ ଅନୁଭୂତି। ବୀରଭଦ୍ରେଶ୍ୱରଙ୍କ ପ୍ରାଙ୍ଗଣରେ ଭଦ୍ରେଶ୍ୱର ପଞ୍ଚାୟତରେ ଏଇ ଯୋଉ ନବଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି, ଆଜି ହେଉଛି ତାର ନବମଦିନ ଏବଂ ପୂର୍ଣ୍ଣାହୁତି ଦିନ। ଅଜେ ଯୋଉ ଶିବରାତ୍ରି ପଡିଥିଲା, ଏଠି ହଜାର ହଜାର ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ସମାଗମ ହେଇଥିଲା ଏବଂ ସମସ୍ତେ ପ୍ରାୟ ଦୀପ ଜାଳି ପ୍ରଭୁଙ୍କ ପାଖରେ ନିଜ ନିଜର ମନସ୍କାମନା ପୂରଣ ପାଇଁ ଅଭିଷେକ କରିଥିଲେ ଏବଂ ଦୀପ ମଧ୍ୟ ଆଣିଥିଲେ। ଏଇ ଯୋଉ ଯଜ୍ଞଟି ଏଇ ହଉଛି ବହୁତ ପୁରାତନ ଯଜ୍ଞ, ଇଏ ଶହ ଶହ ବର୍ଷ ତଳର ଯଜ୍ଞ, ଏବଂ ଏଇ ଯୋଉ ଏଇ ଯୋଉ ପୁରୁଣା ପ୍ରସିଦ୍ଧ ଏଇ ଯୋଉ ମନ୍ଦିରରେ ଏଇ ଯୋଉ ଯଜ୍ଞଟି ହେଉଛି ଆଜି ହେଉଛି ନବଦିନାତ୍ମକର ଶେଷ ଦିନ, ଏବଂ ଏଇ ଶେଷ ଦିନରେ ଶ୍ରଦ୍ଧାଳୁ ମାନେ ଆସି ଦର୍ଶନ କରୁଛନ୍ତି ଏବଂ ଅପାର ଗୌଣା ଶିବଙ୍କର ଲାଭ କରୁଛନ୍ତି। ମହାପାର୍ବତୀଙ୍କ ବିବାହ ମଧ୍ୟ ସମ୍ପୂର୍ଣ୍ଣ ହୋଇଥିଲା, ଆଜି ଏଇ ଯୋଉ ଲାଷ୍ଟ ଦିନ ଅଛି ରୁଦ୍ରାଭିଷେକ ମହାଯଜ୍ଞର, ଆସନ୍ତୁ ସମସ୍ତେ ଶିବ ପାର୍ବତୀଙ୍କୁ ଦର୍ଶନ କରି ପ୍ରଭୁ ମା ଏବଂ ମା ଶିବ ପାର୍ବତୀଙ୍କ ଠାରୁ ଦର୍ଶନ ଲାଭ କରି ଅପାର ଗୌଣା ଲାଭ କରିବା। ଧନ୍ୟବାଦ। ମୋ ନାଁ ହେଉଛି ସୌରଚନ୍ଦ୍ର ଯେ ନାମ ମହାଦେବଙ୍କ ନାଁ ତ ବହୁତ ଅଛି, କିନ୍ତୁ ତାଙ୍କ ନାଁ ହେଉଛି ତା ପୂର୍ଣ୍ଣ ଅଛି ବୀରଭଦ୍ରେଶ୍ୱର। ଏଇ ମହାଦେବଙ୍କର ବହୁତ ନାଁ ଅଛି, ବହୁତ ପୁରୁଣା ଅନୁଷ୍ଠାନ। ତାପରେ ଏଠି ବିଭିନ୍ନ ପ୍ରକାର ପର୍ବପର୍ବାଣି ହୁଏ, ଆମର ଏଠୁ ଆମର ଯୋଉ ଠାକୁର ଯାଆନ୍ତି ବଳକଣା ମେଳନକୁ, ମେଳନ ଯାଆନ୍ତି ଏଠି ଆମର ଯୋଉ ବାହାରେ ଆମର କରିଥିଲା, କେତେ ବି ଫୁଲ ନାକ ଇଏ ହେଲା ପରେ ସେନେ ଯାଏ ଏଇ ଜାଗାରେ ବହୁତ ମହାତ୍ମା ଅଛି, ବହୁତ ପର୍ବପର୍ବାଣି ଯାଉଛି। ଆମର ଯୋଉ ହରିହରଙ୍କର ମିଳନ ହୁଏ। ବହୁତ ଦିନ ହେଲାଣି ଅନୁଷ୍ଠାନ, ମୋତେ ତ ଆସି ବାକେଶ୍ୱରୀ ବର୍ଷ ହେଲାଣି, ମୁଁ ପିଲା ଦେଖି ଆସିଛି ଆଉ ଆମ ଘରେ ଯାଇ ପାଖରେ ନିଶ୍ଚିତ ଭାବେ କହୁଥିଲେ ଯୋଉଭଳି ଭାବେ ଭକ୍ତ ଭଦ୍ରେଶ୍ୱର ପାଖରେ ଏଇଟା ମାଳିକା ପଣ୍ଡିତ ଯେହେତୁ ପୀଠ ଅଛି, ଏଠି ବହୁ ଆଖପାଖ ଅଞ୍ଚଳ ସମେତ ଦୂର ଦୂରାନ୍ତର ଭକ୍ତମାନେ ବୋଧେ ଛୁଟିକି ଆସନ୍ତି। ଏଠି ଯେହେତୁ ରୁଦ୍ର ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି, ଏଠି ପାଖାପାଖି 8-9 ଦିନ ଧରି ଏଠି ଲୋକମାନଙ୍କର ଭକ୍ତମାନଙ୍କର ଭିଡ଼ ଲାଗିଥାଏ। ମିଠା ଦୋକାନୀ ମାନଙ୍କର ମଧ୍ୟ ବିଭିନ୍ନ ପ୍ରସାର ଦେଖିବାକୁ ମିଳିଥାଏ ଏବଂ ପିଲାମାନଙ୍କର ଚଟପଟା ଖାଦ୍ୟ, ଏଠି ପରିବେଶକୁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। କଟକ ଜିଲ୍ଲା ମହାଙ୍ଗା ଶ୍ରୀ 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 ବୀରଭଦ୍ରେଶ୍ୱର ପୀଠରୁ ଅର୍ଜୁନ ସାହୁଙ୍କ ରିପୋର୍ଟ ମେଟ୍ରୋ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଏପିଏସ୍ଜି ଗୁରୁକୁଲ ଗୋଠପାଟଣା ଭୁବନେଶ୍ୱର।